2021 ମୁଁ ଆସିକି ଭୁବନେଶ୍ୱରରେ ରହୁଛି ମୋ ଜବ୍ ଏପଟେ କଣ୍ଟିନେଣ୍ଟ ଏପଟେ ରହିଗଲାଣି 2021 ପରେ ମୁଁ କଟକ ବହୁତ କମ୍ ଯାଇଛି ବଟ୍ ଯେତେଥର ବି ଯାଇଛି ମୁଁ ଏଇଟା ଫିଲ୍ କରେ ମୁଁ ଯେତେବେଳେ ଭୁବନେଶ୍ୱର ଥାଏ ମୋତେ ଏଇଟା ଫିଲ୍ କରେ ଯେ କିଛି ଗୋଟେ ଲ୍ୟାକ୍ ଅଛି ମାନେ ମୋ ଲାଇଫରେ କିଛିଟା ଲ୍ୟାକ୍ ରହୁଛି ଯେ କ'ଣ ରହୁଛି କ'ଣ ନାହିଁ ମୋତେ କିକ୍ ମିଳେ ମୁଁ ଯେତେବେଳେ ଯାଏ କଟକ ଭାଇ ମୋ ସେ କିକ୍ଟା ମିଳିଯାଏ କ'ଣ ନା ଭାଇ ଭୁବନେଶ୍ୱରରେ ଗାଡ଼ି ଚଲେଇବା ଶିଖିନାହାନ୍ତି ଲୋକେ ଆଣ୍ଡ ଲିଟରାଲି ଭାଇ ଗ୍ରୀନ୍ ଲାଇଟ୍ ହେଇଥିବ ଲୋକ ଠିଆ ହେଇଥିବେ ଆରେ ଭାଇ ଯାଅ ତମକୁ କ'ଣ ହ୍ୱାଟ୍ସଆପ୍ରେ କରିବେ ଯେ ଭାଇ ତମେ ଯାଅ ନା ଇନଭିଟେସନ୍ କାର୍ଡ଼ ଦେବେ ଭାଇ କଟକ ପିଲାଙ୍କର ନା କଟକ ପିଲାଙ୍କର ଗୋଟିଏ ଭାଇ ଯିବାର ଅଛି ଯା ଗ୍ରୀନ୍ ହଉ ବ୍ଲାକ୍ ହଉ ଯାହା ବି ଭୁବନେଶ୍ୱରରେ ନିୟମ ମାନୁଛନ୍ତି କଟକ ବାଲାକୁ ତମେ ପଚାରିବ ନିୟମ କ'ଣ ସେଗୁଡ଼ା କାହା ପାଇଁ ଖାଇବା ଜିନିଷ ନା ପିଇବା ଜିନିଷ ଭାଇ ସମସ୍ତଙ୍କୁ ପଚାରିବେ କୋଉ ବାଟେ ଯିବା କଥା ନା ରାସ୍ତାର ବାମ ପଟେ ଯିବା କଥା ନା କଟକ ପିଲାଙ୍କର ଯୋଉଠି ଫାଙ୍କା ଅଛି ସେଇ ବାଟେ ଯିବା କଥା ଇଏ କଟିଂ ୟାଙ୍କର ହଉଛି ଥିଓରି